ବ୍ରାହ୍ମଣୀ ରେ ବୃଦ୍ଧଙ୍କୁ ଟାଣି ନେଲା କୁମ୍ଭୀର, ଉଦ୍ଧାର ହୋଇଛି ମୃତଦେହ। ଗାଧୋଇବା ବେଳେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଘାଗରାଡିଆ ଗାଁରେ ଘଟିଛି ଏଭଳି ଏକ ଅଘଟଣ। 55 ବର୍ଷୀୟ ଗଙ୍ଗାଧର ତରାଇ ସକାଳେ ବ୍ରାହ୍ମଣୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ, ଆଉ ଠିକ୍ ଏହି ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଅଗ୍ନିଶମ କର୍ମଚାରୀ ଏବଂ ଲୋକେ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରାଯାଇଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କୁମ୍ଭୀର ସହିତ ଦୀର୍ଘ ସମୟ ଧରି ବଞ୍ଚିବାକୁ ଲଢ଼େଇ କରିଥିଲେ ଗଙ୍ଗାଧର, ଆଉ ଶେଷରେ ହାରି ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନା ଶ୍ରୀ ପଣ୍ଡା। ଗଙ୍ଗାଧର ତରେଇଙ୍କୁ କୁମ୍ଭୀର ଟାଣି ନେବା ପରେ ଏବେ ଘାଗରାଡ଼ିଆ ପଞ୍ଚାୟତରେ ଶୋକାକୁଳ ପରିବେଶ। ତେବେ ଆମ ସହିତ ବର୍ତ୍ତମାନ ପରିବାର ଲୋକ ଅଛନ୍ତି। ଆଜ୍ଞା, ଆଜି ସେ ସକାଳୁ ଗାଧୋଇବାକୁ ଯାଇଥିଲେ, କେତେବେଳେ ଯାଇଥିଲେ, କେମିତି ଆପଣ ଜାଣିଲେ? 4:30 ଘଣ୍ଟା ବେଳେ ଯାଇଥିଲେ ଗାଧୋଇ। ଯେ ପୁତୁରା ଜଣେ ଆସିକି ଡାକିଲା ଯେ ତାଙ୍କୁ କୁମ୍ଭୀର ନେଇଯାଇଛି ବୋଲି କହିଲା, ଭାଇକି କୁମ୍ଭୀର ନେଇଯାଇଛି ମାଉସୀ। ମୁଁ କେମିତି, ତୁ କେମିତି ଜାଣିଲୁ? ନା, ସେ ପତିଆ ଭାଇ ଆସିକି କହିଲେ ଯେ ଭାଇକି କୁମ୍ଭୀର ନେଇଗଲା ବୋଲି, ଟାଣିକି ବାଡ଼ଉଥିଲା କୁମ୍ଭୀର, 2-3 ଥର ବାଡ଼େଇକି ବୁଡ଼େଇ ନେଇ ପଳେଇଗଲା। ତାପରେ ସିଏ ବଞ୍ଚାଅ ବଞ୍ଚାଅ କରି 3 ଥର ଡାକ ଛାଡ଼ିଲେ, ସିଏ ଝାଡ଼ା ସବୁ ବସିଥିଲେ, ଦୌଡ଼ିକିରି ଗଲାବେଳକୁ କୁମ୍ଭୀର ପାଣି ଭିତରକୁ ନେଇକି ପଳେଇଗଲା। ଗୋଟେ ଚପଲ ଅଛି, ଆଉ ଗୋଟେ ଚପଲ ହାତରେ ଧରିକି ସଫଲ ନା, ସିଏ 15 ଦିନ ଖଣ୍ଡ ହେଲାଣି ଯାଉଥିଲେ। କାରଣ ଆମ ଟ୍ୟୁବ୍ୱେଲ୍ 2ଟା ଖରାପ ଥିଲା, ଏଇଟା ବି ଖରାପ ଅଛି, ସେପଟ ଟ୍ୟୁବ୍ୱେଲ୍ଟା ସଜଡ଼ା ହେଇଛି, କିନ୍ତୁ ପାଣି ଟିକେ ଅସୁବିଧା ଖରାପ, ସେଇଥିପାଇଁ ସେ 15 ଦିନ ହେଲା। ସେ ରଙ୍ଗ କାମ କରନ୍ତି, ସେଇଥିରେ ଯାହା ପଇସା ଆଣନ୍ତି ସେଇଥିରେ ପ୍ରତିପୋଷଣ କରୁ। ଆଉ ସିଏ ତ ଚାଲିଗଲେ, ମୁଁ ଏଇଠି କେମିତି କ'ଣ ଚଳିବି, କେମିତି କ'ଣ ମୋ ପିଲାମାନେ ବସେଇବି? 3 ପୁଅ ଗୋଟେ ଝିଅ, ଗୋଟେ ପୁଅ 15 ବର୍ଷ ହେଲା ଗଲାଣି, ବାହାରେ ଆସୁନାହିଁ କି ପଇସା ପତ୍ର ଦେଉନି କି ପୁଅର କରୁନାହିଁ। ତାପରେ ଦେଖୁଥିଲେ ଆମେ ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ତାଙ୍କ ପରିବାରର ସଦସ୍ୟ। ଆଜ୍ଞା, ସେ ଆଜି ସକାଳୁ ଗାଧୋଇବାକୁ ଯାଇଥିଲେ ଆଉ ଫେରୁନାହାନ୍ତି, କେମିତି କ'ଣ ତାଙ୍କ ପରିବାର ଚଳେ? କେମିତି ଆଜି, ପୂର୍ବରୁ ଯେତେବେଳେ ଟ୍ୟୁବ୍ୱେଲ୍ରେ ଗାଧୋଇବାକୁ ଯାଉଥିଲେ, ହେଲେ ଆଜି ଯାଇଥିଲେ ନଈକୁ, କେମିତି କ'ଣ ଆପଣ ଜାଣିଲେ? ଲୋକ କହିଲେ କି କୁମ୍ଭୀର ନେଇଯାଇଛନ୍ତି, ଟ୍ୟୁବ୍ୱେଲ୍ରେ ଗାଧୋଉଥିଲେ, ଟ୍ୟୁବ୍ୱେଲ୍ ଖରାପ ଯୋଗୁଁ ଟ୍ୟୁବ୍ୱେଲ୍ରେ ଗାଧୋଇ ନଥିଲେ, ନଈକି ଯାଉଥିଲେ 15 ଦିନ ହେଲାଣି। ତ ଲୋକ ଦେଖିଲେ 2 ଥର ଆବାଜ ଦେଲେ କି ମୋତେ କୁମ୍ଭୀର ନେଇଯାଉଛନ୍ତି, ବଞ୍ଚାଅ ବଞ୍ଚାଅ, 3 ଥର ବେଳକୁ କୁମ୍ଭୀର ଟାଣି ନେଇଗଲା ପାଣି ଭିତରକୁ। ଲୋକ ଡାକୁଥିଲେ ଶୁଣିଛନ୍ତି, ଲୋକ ବଞ୍ଚେଇ ପାରିଲେନି, ଯେହେତୁ ତାଙ୍କ ପାଖରେ ଡଙ୍ଗା ନଥିଲା, ସେ ବଞ୍ଚେଇ ପାରିଲେନି, ବଞ୍ଚେଇବା ପାଇଁ ଚାହୁଁଥିଲେ ବଞ୍ଚେଇ ପାରିନାହାନ୍ତି, କିନ୍ତୁ ତାପରେ ହୋ ହାଲା ହେଲେ, ଲୋକ ସବୁ ଗଲେ। ମୁଁ ଦେଖେଇବାକୁ ଚାହିଁବି ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ଯେଉଁ ଗାଁ ରହିଛି, ଆମେ ଘାଗରାଡ଼ିଆ ଗାଁରେ ରହିଛୁ, ଦେଖିପାରୁଥିବେ ତାଙ୍କ ପୁଅ ଅଛନ୍ତି, ତାଙ୍କ ପରିଜନ ମଧ୍ୟ ଅଛନ୍ତି, କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ତାଙ୍କ ପୁଅ ଆମ ସହିତ ଅଛନ୍ତି। ଆଜ୍ଞା, ବାପାଙ୍କୁ କୁମ୍ଭୀର ଟାଣି ନେଇଛି, ଆପଣ କେତେବେଳେ ଜାଣିଲେ? ମୁଁ ନଥିଲି ମ୍ୟାଡ଼ାମ, ମୁଁ ଆଳିରେ ଥିଲି, ସିଆଡ଼େ କାମ ଧନ୍ଦା କରୁଥିଲି, ମୋତେ ଭୋରୁ ଫୋନ୍ କଲେ, ବୋଉ ଜଣେଇଲେ ଯେ ଭଲ ମନ୍ଦ ଏମିତି ଗାଁରୁ ଖବର ପାଇକି, ବାପା କଲର କାମ କରନ୍ତି, କେତେବେଳେ ବନ୍ଦ ହେଇଯାଏ କେତେବେଳେ ଚାଲେ ଏମିତି ହଏ। ପରିବାର ପୁରା ଦୁଃଖ, ଏପର୍ଯ୍ୟନ୍ତ ଦେଖ ଘରୁ ଧରିବି ଖଣ୍ଡେ ଆମର ହେଇପାରୁନି, ଏସବୁ ଦୁଃଖ ଲାଗି ରହିଛି। ପରିବାରର ଲୋକ ପ୍ରତିକ୍ରିୟା ଦେଉଥିଲେ କଲର କାମ କଲେ ଘର ଚଳେ, ବର୍ତ୍ତମାନ ଘର ଚଳିବା ଅସମ୍ଭବ। କେନ୍ଦ୍ରାପଡ଼ାରେ ସୁଶ୍ରୀ ସ୍ୱପ୍ନା ଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।